ଆଜ୍ଞା ମାତ୍ର ଗୋଟେ ପୁରା ଚାଙ୍ଗା ଖୁସିର ଖବର, ଆମ ଓଡ଼ିଶା ସରକାର ମାତ୍ର ପୁରା ଅଣ୍ଟା ଭିଡ଼ିଛନ୍ତି ଏସ୍ସିବି ମେଡ଼ିକାଲକୁ, ବୋଲେ କଟକ ଏସ୍ସିବି ମେଡ଼ିକାଲକୁ ଏମ୍ସ ପ୍ଲସ୍ ବୋଇଲେ ଯୋଡ଼ିବା ପାଇଁ, ବୁଝିପାରୁଛନ୍ତି? ହେଲେ ଏଇସବୁ କାହା ପାଇଁ? ଆପଣ ଏବେ ଭାବିବେ ଲୋକମାନଙ୍କ ପାଇଁ। ହେଲେ ସେ ଲୋକମାନେ କିଏ? ବଡ଼ ବଡ଼ିଆ ନା ସତରେ ଯେଉଁମାନେ କଟକ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବାକୁ ଯାଆନ୍ତି? ଆଜ୍ଞା ମୁଁ ମାତ୍ର ଯାଉ ଯାଉ ମୋ ଆଖିରେ ଗୋଟେ ଆଜ୍ଞା ଦୃଶ୍ୟଟେ ପଡ଼ିଗଲା, ଆଉ ସେ ଦୃଶ୍ୟଟି ବହୁତ ଖରାପ ଥିଲା। ଦେଖନ୍ତୁ, ଆପଣ ଏବେ କହିବେ ଆଙ୍କେ କ'ଣ ପାଇଁ ଏଠି ଛିଡ଼ା ହେଇଛନ୍ତି, ମୋତେ କାଜୁଆଲିଟି ପାଖକୁ ଚାନ୍ଦିନୀ ନେଇ ଆସିଲା, ଆଉ ଏବେ ପୁଣି ଏଇ ଆମ୍ବୁଲାନ୍ସ ପାଖରେ ଛିଡ଼ା କରି କ'ଣ ପ୍ରହସନ କରୁଛି? ଆଜ୍ଞା ମୁଁ ପ୍ରହସନ କରୁନି, ସମୟ, ପରିସ୍ଥିତି ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଏମାନଙ୍କ ସହିତ ପ୍ରହସନ କରେଇ ଦେଇଛନ୍ତି। ଭାଇନା କହିବେ ଶୁଣନ୍ତୁ, ସେ ଯେତେବେଳେ ଶୁଣିଲି ଯେତେବେଳେ ପଚାରିଲି ଡକ୍ଟରମାନଙ୍କୁ ଯାଇକି ନା ଆମର ଦୋଷ କ'ଣ ଏଠି, ଆପଣ କାଜୁଆଲିଟିରେ କଥା ହୁଅନ୍ତୁ, ମୁଁ କହିଲି ଆପଣଙ୍କର ଏଠି କାହିଁକି ସିଲିଣ୍ଡର ନଥିଲା ନା ଆମେ କେମିତି କହିପାରିବୁ ନଥିଲା, ଯେ ଆମେ କ'ଣ କରିବୁ, ଦୁନିଆ ଆର୍ଗୁମେଣ୍ଟ କଲେ ମୋ ସହିତ। ତାପରେ ମୁଁ ଦେଖିଲି କେମିତି ସବୁ ପେସେଣ୍ଟ ମାନେ ପଡ଼ିଛନ୍ତି, ପୋକ ମାଛି ଭଳିଆ ପେସେଣ୍ଟ ପଡ଼ିଛନ୍ତି, ଚିତ୍କାର କରୁଛନ୍ତି ପଡ଼ିଛନ୍ତି, କେହି ନାହିଁ, ପିଣ୍ଡାରେ ତଳା ସବୁ ପଡ଼ିଛନ୍ତି, ବିନା ଆକ୍ସିଜେନ୍ ମନା କରୁଛନ୍ତି, ଆମର ଜବରଦସ୍ତି ଆଣିଛନ୍ତି, କହିଲା ବେଳକୁ ଏବେ କେହି ମାନୁନାହାନ୍ତି, ସମସ୍ତେ ଏଭଏଡ଼ କରୁଛନ୍ତି, କହୁଛନ୍ତି ସେଠି ତାକୁ କୁହ, ଇଏ ତାକୁ କୁହ, ସିଏ ତାକୁ କୁହ, ମାନେ କ'ଣ ହକି ଚଲେଇଛନ୍ତି, କ'ଣ ଫ୍ରିଡମ୍ ଚଲେଇ, ଏଠି ତ ଲୋକ କୁକୁର ମାଛି ଭଳିଆ ମରୁଛନ୍ତି। କ'ଣ ହେଲା? ଅକ୍ସିଜେନ୍ ନାହିଁ, ଠିକ କଥା ଭାଇନା କହିଛନ୍ତି, କି ଏମାନେ ହକି ହକି ହେଇକି ପୁରା ଦାଣ୍ଡ ଘାଟ ଚିକି ଚିକି କରୁଛନ୍ତି? ମଣିଷ ବଞ୍ଚିଲେ ତ ହକି ଦେଖିବାକୁ ଯିବ ନା, ହେ? ଯେଉଁ ଜିନିଷ ଲୋଡ଼ା ସେ ଜିନିଷ ଯଦି ନାହିଁ ତାହେଲେ କ'ଣ ହସ୍ପିଟାଲ? ମୁଁ ଆଜ୍ଞା ଏତିକି ବୁଝିଛି, ଯେତିକି ମୂର୍ଖ ବୁଦ୍ଧିରୁ ଜାଣିଛି, ଏସ୍ସିବିରେ ତିନିଟା ଏମିତିଆ ସ୍ପେଶାଲ ଡିପାର୍ଟମେଣ୍ଟ ଅଛି ଯେଉଁଠି ଅକ୍ସିଜେନ୍ର ପ୍ଲାଣ୍ଟ କରାହେଇଛି, ମାତ୍ର ଲୋକମାନଙ୍କୁ ଅକ୍ସିଜେନ୍ ଅଭାବ ପଡ଼ିବ ନାହିଁ। କିନ୍ତୁ ଏଠି ଅକ୍ସିଜେନ୍ ନାହିଁ ବୋଇଲେ ଲୋକଙ୍କର ଜୀବନ ଚାଲିଯାଉଛି। ଆହୁରି ଗୋଟେ କଥା ଆଜ୍ଞା, ଜଣେ ଭାବନ୍ତୁ ଶ୍ୱାସ ରୋଗୀ ହେଇଥିବେ, ତାଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ଯିବାର ଏପଟ ସେପଟ ପ୍ରୋବ୍ଲେମ୍ ହେଉଥିବ, ତାଙ୍କେ ଯେତେବେଳେ ଗୋଟେ ଜାଗାରୁ ଆହୁରି ଗୋଟେ ଜାଗାକୁ ସିଫ୍ଟ କରିବେ, ତାଙ୍କେ କେମିତି ଅକ୍ସିଜେନ୍ କାର୍ଡ଼ ଦେଉଛନ୍ତି? ଆରେ ଅକ୍ସିଜେନ୍ କାର୍ଡ଼ ଦେଲେ ପୁରା ଲୋକ ମରିଯିବ, ଆରେ କେମିତି କାର୍ଡ଼ ଦେଉଛନ୍ତି? ଆଉ ଗୋଟେ ସବୁଠୁ ଦୁଃଖ କଥା ହେଲା, ଆଙ୍କେ କାଜୁଆଲିଟିରୁ ବାହାରିକି ଯେଉଁ ପୁରୁଣା ମେଡ଼ିସିନ୍ ୱାର୍ଡ଼କୁ ଆସିଲେ, ତାଙ୍କେ ଆସିବା ସମୟରେ ତ ଅକ୍ସିଜେନ୍ ଦେଲେନି, ତାଙ୍କେ ସେଠି ଆଡ଼ମିସନ୍ ପରେ ବି 1 ଆୱାର୍ ତାଙ୍କେ ଅକ୍ସିଜେନ୍ ଦେଲେନି, ଫଳରେ ଲୋକଟି ଚାଲିଗଲେ। ମାନେ ଡାକ୍ତର ନୁହନ୍ତି ଏମାନେ, ସ୍ୱୟଂ ଜମଜୁତ ମାନେ ରୋଗୀକି ମାରି ଦେଉଛନ୍ତି ଏମାନେ। ଘଣ୍ଟେ ପାଖାପାଖି ପଡ଼ିଲା ସେଠି କାଜୁଆଲିଟି, ସେଠି ପଡ଼ିଲା ମେଡ଼ିସିନ୍ ୱାର୍ଡ଼ରେ, କହିଲେ କି ଯେ ନାହିଁ ଅକ୍ସିଜେନ୍ ନାହିଁ, ଖୋଜୁଛନ୍ତି ନାହିଁ ଅକ୍ସିଜେନ୍, ସରିଯାଇଛି ନାହିଁ, ବିନା ଅକ୍ସିଜେନ୍ରେ ମରିଗଲା, ଘଣ୍ଟେ ପରେ ସେ ସେଠି ଶେଷ ହେଇଗଲା। ଠିକ ବା, ଆଉ ନୁହେଁ ତ କ'ଣ? ଆରେ ସତ, ଯାହା ଘର ଲୋକ ଯାଇଥିବେ ତାଙ୍କେ ଜାଣିଛନ୍ତି, ଅକ୍ସିଜେନ୍ ପାଇଁ ପୂର୍ବରୁ କୋଭିଡ଼ରେ ଯେତେବେଳେ ଅକ୍ସିଜେନ୍ ପାଇଁ ଲୋକ ହଟହଟା ହେଲେ, ମରିଗଲେ, ଆଉ ସେଥିପାଇଁ ଆମ ସରକାର ସ୍ପେଶାଲ ପ୍ଲାଣ୍ଟ ମାତ୍ର ବସେଇଦେଲେ ହସ୍ପିଟାଲ ମାନଙ୍କରେ, ଯେ ଲୋକମାନଙ୍କୁ କେବେ ବି ଏରେ ଅକ୍ସିଜେନ୍ର ପ୍ରୋବ୍ଲେମ୍ ହେବନି କି ଅକ୍ସିଜେନ୍ ପାଇଁ ଲୋକ ମରିବେନି। କିନ୍ତୁ ଇଏ କ'ଣ? ଏଇଟା କ'ଣ ଆପଣମାନେ କୁହନ୍ତୁ? ଯଦି ଗୋଟେ ରୋଗୀ ହସ୍ପିଟାଲରେ ଅକ୍ସିଜେନ୍ ପାଇଁ ତା'ର ଜୀବନ ଚାଲିଯାଉଛି, ପୁଣି ମିଳୁନି, ମାନେ ଏଇଟାର କାହାର ଭୁଲ ଦେବି ମାତ୍ର ମୁଁ ଜାଣିପାରୁନି। ମୁଁ ଯେତେବେଳେ ଏ ବାବଦରେ ଯାଇକି ବଡ଼ ଆଜ୍ଞାକୁ ପଚାରିଲି, ମାନେ ହସ୍ପିଟାଲର ବଡ଼ ଆଜ୍ଞାକୁ, ବଡ଼ ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ। ମେଡ଼ିସିନ୍ ଡିପାର୍ଟମେଣ୍ଟକୁ ରେଫର କରାଯାଇଥିଲା ଏବଂ ମେଡ଼ିସିନ୍ ଡିପାର୍ଟମେଣ୍ଟରେ ତାଙ୍କର ଆଜି ସକାଳ 8 ପାଖାପାଖି ସମୟରେ ସେ ମୃତ୍ୟୁବରଣ କରିଥିଲେ। ବାକି ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ଉପରେ ଆମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ମୁଁ କଥାବାର୍ତ୍ତା ହୋଇଛି ଏବଂ ମେଡ଼ିସିନ୍ ଡିପାର୍ଟମେଣ୍ଟର ଏଚ୍ଓଡ଼ିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛି। ତାରି ଉପରେ ଆମର ଗୋଟେ କମିଟି ଆଜି ଆମେ ଫର୍ମେସନ୍ କରିବୁ, ସେ ଡିଟେଲ୍ ତାଙ୍କ ଆଡ଼ମିସନ୍ ଠାରୁ ଡିସ୍ଚାର୍ଜ ପର୍ଯ୍ୟନ୍ତ ଯାହା ଯାହା ଘଟିଛି ତାରି ଉପରେ ଡିଟେଲ୍ ଇନକ୍ୱାରି କରାଯିବ, ଆଉ ଯଦି କିଏ କାହାର ନେଗ୍ଲିଜେନ୍ସ ଯୋଗୁଁ କିଛି ଘଟଣା ଘଟିଥାଏ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା ବୁଝିଲି ବୁଝିଲି, ସବୁ ସବୁ ବୁଝିଲି। ଆପଣ ଯେଉଁଥି ସବୁ ସର୍ଭେ କରିବେ, ଯିଏ ଭୁଲରେ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଆଗକୁ ଏମିତି ହେବନି ବୋଲି ଆପଣ ପୁରି ଗ୍ୟାରେଣ୍ଟି ଦେବେ, କିନ୍ତୁ ଯେଉଁ ଲୋକଟି ମରିଯାଇଛି ତାକୁ ଟିକେ ଫେରେଇ ଦେଲେ ପାରିବେ କି? ଯାହାର ଫ୍ୟାମିଲିରେ ଜଣେ ଲୋକ ଚାଲିଗଲା, ଯଦି ସେ ତାଙ୍କ ଘରର
ରୋଜଗାର କରୁଥିବା ମଣିଷଟି ହେଇଥିବେ, ଆପଣ କ'ଣ ଯାଇ ତାଙ୍କ ଘର ଚଳେଇବେ ନା ତାଙ୍କୁ କ'ଣ ହେଲ୍ପ କରିଦେବେ, କ'ଣ କରିବେ? ଆପଣ କାହାକୁ ଗାଳି କରିବେ, ନହେଲେ କାହାର ଦରମା କାଟିଦେବେ, ନହେଲେ କାହାକୁ ସସ୍ପେଣ୍ଡ କରିଦେବେ, ଆଉ ଅଧିକା କିଛି କରିପାରିବେ? ଏଇଟା କ'ଣ ପାଇଁ ହେଲା ତା ପାଇଁ ବି କେବେ ଭାବିଛନ୍ତି? କେବେ ଭାବିଛନ୍ତି ଜଣେ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ମାତ୍ର ଟ୍ରାନ୍ସଫର ହେଲା ବେଳେ ସେ ଯଦି ଶ୍ୱାସ ରୋଗୀ ତାଙ୍କେ ଲୋଡ଼ା ଆହୁରି ଦିଆ ହଉନି, ଏ ବାବଦରେ ଆପଣ ଜାଣିନାହାନ୍ତି? ହଁ ବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କୋଉ ବଡ଼ ନୋକିଆ ମାନେ ଆଉଛନ୍ତି କି? ଏଇ ମଳି ମୁଣ୍ଡିଆ ଡାଲମା ଖିଆ ମାତ୍ର ଆଇବେ, ତାଙ୍କେ ମରିଲେ କେତେ ଜିଲେ କେତେ ମାଇଣ୍ଡରେ ଏଇଟା ସେଟ୍ କରିଦେଇଛନ୍ତି ବୋଧେ। ଆଜ୍ଞା, ତାଙ୍କେ ବି ମଣିଷ, ତାଙ୍କେ ବି ଜିଇଁବାର ଅଧିକାର ଅଛି, ଫରକ ଏତିକି ଅଛି ସେମାନଙ୍କ ପାଖରେ କମ୍ ପଇସା ଅଛି। ଆଉ ଯଦି ଆପଣମାନେ ଏଡ଼େ ବଡ଼ ହସ୍ପିଟାଲ କରିଛନ୍ତି, ହସ୍ପିଟାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାହେଲେ ବନ୍ଦ କରିଦିଅନ୍ତୁ, ନୋଟଙ୍କି ବାଜ ଆଉ ଦୟାକରି କରନ୍ତୁନି। ଏମିତି ସିନା ଆଜି ଗୋଟେ କଥାଟେ ମୋ ଆଖିରେ ମାତ୍ର ପଡ଼ିଲା, ଏମିତି ଶହ ଶହ ଲୋକ ଏ କଟକ ବଡ଼ ମେଡ଼ିକାଲରେ ବିନା ଟ୍ରିଟମେଣ୍ଟରେ ମରିଯାଉଛନ୍ତି। ଯେମିତି ସେ ଭାଇନା କହିଲେ, କେଉଁଠି କିଏ କେମିତି ତଳେ ଉପରେ ବେଡ଼ ବିନା ବେଡ଼ରେ ତଳେ ଛଟପଟ ହେଉଛନ୍ତି, କିଏ ସାଲାଇନ୍ ଧରି ହାତରେ ନିଜେ ନିଜେ ଛିଡ଼ା ହେଇ ସାଲାଇନ୍ ନେଉଛି, ଆଜ୍ଞା ସେସବୁ ବହୁତ ଦୃଶ୍ୟ ଅଛି। କେଉଁଠୁ କହିବି, କେଉଁଠୁ ଶେଷ କରି ମୁଁ ବି ଆଜ୍ଞା ଜାଣିନି। ସେ ଯେତେବେଳେ ଶୁଣିଲି, ଯେତେବେଳେ ପଚାରିଲି ଡକ୍ଟରମାନଙ୍କୁ ଯାଇକି, ନା ଆମର ଦୋଷ କ'ଣ? ଏଠି ଆପଣ କାଜୁଆଲିଟିରେ କଥା ହୁଅନ୍ତୁ, ମୁଁ କହିଲି ଆପଣଙ୍କର ଏଠି କାହିଁ ସିଲିଣ୍ଡର ନଥିଲା? ନା ଆମେ କେମିତି କହିପାରିବୁ, ନଥିଲା ଯେ ଆମେ କ'ଣ କରିବୁ? ଦୁନିଆ ଆର୍ଗୁମେଣ୍ଟ କଲେ ମୋ ସହିତ। ତାପରେ ମୁଁ ଦେଖିଲି କେମିତି ସବୁ ପେସେଣ୍ଟ ମାନେ ପଡ଼ିଛନ୍ତି, ପୋକ ମାଛି ଭଳିଆ ପେସେଣ୍ଟ ପଡ଼ିଛନ୍ତି, ଚିତ୍କାର କରୁଛନ୍ତି ପଡ଼ିଛନ୍ତି, କେହି ନାହିଁ, ପିଣ୍ଡାରେ ତଳା ସବୁ ପଡ଼ିଛି, ବିନା ଅକ୍ସିଜେନ୍ରେ ମନା କରୁଛନ୍ତି, ଆମର ଜବରଦସ୍ତି ଆଣିଛନ୍ତି। କହିଲା ବେଳକୁ ଏବେ କେହି ମାନୁନାହାନ୍ତି, ସମସ୍ତେ ଏଭଏଡ଼ କରୁଛନ୍ତି, କହୁଛନ୍ତି ସେଠି ତାକୁ କୁହ, ଇଏ ତାକୁ କୁହ, ସିଏ ତାକୁ କୁହ, ମାନେ କ'ଣ ହକି ଚଲେଇଛନ୍ତି, କ'ଣ ଫ୍ରିଡମ୍ ଚଲେଇ, ଏଠି ତ ଲୋକ କୁକୁର ମାଛି ଭଳିଆ ମରୁଛନ୍ତି। ଆଜ୍ଞା, ଆପଣମାନଙ୍କ କଥା ଅନୁସାରେ ମାତ୍ର କଟକ ବଡ଼ ମେଡ଼ିକାଲରେ ମାନେ ଏସ୍ସିବିରେ ତିନିଟା ଅକ୍ସିଜେନ୍ ପ୍ଲାଣ୍ଟ ଅଛି, ତାପରେ କେମିତି ଅଭାବ ପଡ଼ିଲା ଅକ୍ସିଜେନ୍ ସେଇଟା ଟିକେ ମୋତେ କହିବେ କି? ସେକେଣ୍ଡ କ୍ୱେଶ୍ଚିନ୍, କାହା ଅବହେଳାରୁ ଯାଇଛି ସେ ସାର୍ଙ୍କ ଜୀବନ? ଫେରେଇ ପାରିବେ କି ଏସ୍ସିବି ମେଡ଼ିକାଲର କର୍ତ୍ତୃପକ୍ଷ ସେ ସାର୍ଙ୍କ ଜୀବନ? ଥାର୍ଡ କ୍ୱେଶ୍ଚିନ୍, ଆଜ୍ଞା ଆପଣ ଜାଣିଥିଲେ ପେସେଣ୍ଟଟି ସିରିୟସ୍, ଗୋଟେ ୱାର୍ଡରୁ ଅନ୍ୟ ୱାର୍ଡକୁ ଯିବା ବେଳେ କାହିଁକି ଲାଗିନଥିଲା ଅକ୍ସିଜେନ୍? ଏସବୁର ଆନ୍ସର ମୋ ମନ ଖୋଜୁଛି, ମୁଁ ଖୋଜୁଛି, ଆଉ ମୋ ସହିତ ମୋତେ ଦେଖୁଥିବା ଦର୍ଶକ ବି ଖୋଜୁଛନ୍ତି। ଯଦି ଆପଣଙ୍କ ପାଖରେ ଆନ୍ସର ଅଛି, ସୋ ପ୍ଲିଜ୍ ଦର୍ଶକମାନଙ୍କୁ ଦେଇଦେବେ। ହେଲେ ଆଜି ସମୟ ହେଇଛି ଆପଣମାନଙ୍କୁ ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ। ହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ୱାଲା ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି, ରହିଲି, ନମସ୍କାର। ଆଉ ହଁ, ପାତୁରୀ ବେନିବା ମୋର ଦୂରଭାଷରେ ଭିଡ଼ିଓ ପଠାଇବା ପାଇଁ, ନମ୍ବରଟା ହେଉଛି 8093954141। ରହିଲି, ନମସ୍କାର, ଜୟ ଜଗନ୍ନାଥ।